ମାଲିକେ ଜୟ ଜଗନ୍ନାଥ। ମାଲିକେ ଯେମିତି କଟକରେ ବାଲିଯାତ୍ରା ଫେମସ, ସେଇଭଳି ଆମ ଅସ୍ତରଙ୍ଗର ପୀର ଜାହାନିଆ ବେଳାଭୂମିରେ ଥିବା ଜାହାନିଆ ଜାତ ବି ଫେମସ। ଭାଇ ଯେହେତୁ ଆମେ କଟକ ବାଲିଯାତ୍ରାକୁ ଯାଇପାରିନଥିଲୁ, ସେଥିପାଇଁ ଅସ୍ତରଙ୍ଗର ଜାହାନିଆ ବେଳାଭୂମିକୁ ଚାଲି ଆସିଥିଲୁ। ଆଉ ମାଲିକେ ଆମ ଜାହାନିଆ ବି ବାଲିଯାତ୍ରାଠୁ କିଛି କମ ନୁହଁ। ମାଲିକେ ଆମେ ମାନେ ଏଠି ପହଞ୍ଚି ସମୁଦ୍ର କୂଳରେ କିଛି ସମୟ ବୁଲିଲା ପରେ ତାପରେ ଚାଲି ଆସିଥିଲୁ ଜାତ ଭିତରକୁ। ଆଉ ଭାଇ ଯେହେତୁ ମୁଁ ଫୁଡ ବ୍ଲଗିଂ କରୁଛି, ତ ଏଠି କଣ କଣ ଷ୍ଟ୍ରିଟ୍ ଫୁଡ ଅଛି ଆପଣ ମାନଙ୍କୁ ଜଣେଇବି ନା ନାଇଁ। ମାଲିକେ ଏଠି ଭେଜ ଠୁ ଆରମ୍ଭ କରି ନନ ଭେଜ ପର୍ଯ୍ୟନ୍ତ ସବୁ ଭେରାଇଟିର ଆଇଟମ ପଡିଥିଲା। ସେଥିମଧ୍ୟରୁ ଆମେ ପ୍ରଥମେ ଟ୍ରାଏ କରିଥିଲୁ ପୁରୀ ପ୍ରସିଦ୍ଧ ମଟର ସୁପ, ଯାହାର କି ଟେଷ୍ଟ ଏତେ ଖାସ୍ ଲାଗିନଥିଲା। ତାପରେ ଅଣ୍ଡାରେ ତିଆରି ହେଇଥିବା ଇଏ ଗୋଟେ ୟୁନିକ୍ ଆଇଟମ କୁ ଦେଖି ସେଥିରୁ ଗୋଟେ ଷ୍ଟିକ୍ ଆଣିଥିଲୁ, ଯାହାର ଟେଷ୍ଟ ଆମକୁ ଟିକେ ଭଲ ଲାଗିଲା। ତାପରେ ମଥୁରା କେକ୍ ସହିତ କଟଲେଟ୍ ମଗେଇଥିଲୁ, ଯାହାକି ଦୁଇଟା ଯାକର ଟେଷ୍ଟ ଆମକୁ ପୁରା ବୋବାଲ ଲାଗିଲା। ତାପରେ ସ୍ପ୍ରିଙ୍ଗ ପଟାଟୋ ଦେଖି ଏଥିରୁ ଗୋଟେ ଷ୍ଟିକ୍ ଆଣିଥିଲୁ। ଭାଇ ସତ କହିବାକୁ ହେଲେ ଜାତରେ ଆଜି ସବୁ ପ୍ରକାର ଆଇଟମ ଭିତରୁ ସ୍ପ୍ରିଙ୍ଗ ପଟାଟୋ ପୁରା ଏକ ନମ୍ବର ଲାଗିଲା। ଶେଷରେ ଗୋଟେ ଆଇସ୍କ୍ରିମ ଖାଇ ଆମେ ଚାଲିଥିଲୁ ଘରକୁ। ଆଉ ମାଲିକେ କୋଉମାନେ ଜାହାନିଆ ଆସି ଜାତ ବୁଲିକି ଯାଇଛନ୍ତି ସେମାନେ ଟିକେ କମେଣ୍ଟରେ ଜଣାଉନାହାନ୍ତି।